ପରିବାର ଦୁଃଖଭରା କାହାଣୀ କେଉଁଠାରୁ ଆରମ୍ଭ କରାଯିବ? ବାସ୍ତବ ଚିତ୍ରରୁ ନା ବିକଳ ଚିତ୍ରରୁ? ଏ ସଂସାରଟା କେତେ ବିଚିତ୍ରମୟ! ଈଶ୍ୱରଙ୍କ ବିଚାରରେ କେତେବେଳେ ଯେ କାହାକୁ କେଉଁ ପରିସ୍ଥିତିରେ ରଖିଥାନ୍ତି ଅବା ଦୁଃଖ ଦେଇଥାନ୍ତି ତାହା ତାଙ୍କୁ ହିଁ ଜଣା। ଆଜି ଏହି ପରିବାର ଉପରେ ଦୁଃଖର କଳା ବାଦଲ ଘୋଟି ଆସିଛି, ଯେମିତି ଦୁଃଖ କଷ୍ଟ ଗରିବଙ୍କୁ ଓ ଅସହାୟଙ୍କୁ ଖୋଜି ଖୋଜି ଦେଉଛି। ମୋ ଶାଶୁ ଜଣେ ଅନ୍ଧ, ଦେଖା ଯାଇନି, ଚାଲାବୁଲା କରିପାରୁଛନ୍ତି, ଅସୁସ୍ଥ, ଠାର ହଗୁଛନ୍ତି, ମୁତୁଛନ୍ତି। ତାଙ୍କ ସେବା ମୁଁ କରିପାରୁନି, କରି ନ କରିବା କାରଣ ହେଉଛି ମୋର ହେଉଛି ପ୍ରୋବ୍ଲେମ୍, ବହୁତ ଥାଇରଏଡ଼୍ ରହିଛି, ଥାଇରଏଡ଼୍ ରହିଛି, ଟ୍ୟୁମର୍ ଅଛି, ଷ୍ଟୋନ୍ ଜମା ହେଇଛି। ପୁଅ ଜଣେ ମୋର ଲିଭର୍, ସେଇ ଲିଭର୍ ପ୍ରୋବ୍ଲେମ୍, ଲିଭର୍ ଜଣ୍ଡିସ୍ ତ ନେଇକି ତିନି ଥର ଦୌଡ଼ିକି କଟକ ଗାଁରୁ ପଇସା ପତ୍ର ପାଇନି, 108 ନେଇକି ଦେଖି ଆଣି ସେମାନେ କହିଲେ ଯେ ପ୍ରାଇଭେଟ୍ରେ ନେଇକି ଛୁଆକୁ ଦେଖାଅ, ଆମେ ପାରିବାନି, ଜଣ୍ଡିସ୍ ପାଇଁ ମନା କଲେ। ଗଭର୍ଣ୍ଣମେଣ୍ଟ କହୁଛନ୍ତି ଆମେ ଜଣ୍ଡିସ୍ ପାରିବାନି, ଗିନି ଆସି ଗାଉଲି ଆଖୁ ରସ ଏଇଟା ସେଇଟା ଦେଉଛି, ଖାଇବାକୁ ବହୁତ କଷ୍ଟ, ଖାଇତେ ତ ମିଳୁନି, ଯାହା ଦିଅ ଚାଉଳ ମୁଠେ ଫୁଟୁଛେ, ଲଙ୍କା ଲୁଣ ବି ଖାଇବା ପାଇଁ ପଇସା ଆଣିଥାଉ। ଦେହ ଦେଖିବା ଏତେ ରୋଗୀଣ, ଚାରି ଜଣ ମଣିଷ ରୋଗୀଣ, ଚାଳ ଘର ରହୁଛେ, ଜରି ପକେଇକି ନୁଗା ଟାଙ୍ଗା ହେଇଛି ଘର, ଦେଖନ୍ତୁ ଯେ ନୁଗା ସବୁ ଟଙ୍ଗା ଯାଇଛି, ଜରି ପଡ଼ିଛି। ମୋ ଛୁଆଟାକୁ ଟିକେ ଠିକ୍ କରିଦିଅନ୍ତୁ, ମୋର ତ ଚଳିବା ପାଇଁ ମୋର ସେଇ ଗୋଟିଏ ପୁଅ, ଗୋଟିଏ ଆଖି, ମୋର ଆଉ କିଏ ଅଛି? ସ୍ୱାମୀ ତ ଦୁର୍ବଳ ହେଇଗଲେ, ତ ସେଇ ଛୁଆ ଯଦି ମଣିଷ ହେଲେ ମୁଁ କାଲି ପଡ଼ିବେନି, ସେ ଛୁଆ ମୋ ସେବା ବି କରିବି, ତ ମୋର ଯଦି ମୋ ଛୁଆର ତୋର ପ୍ରୋବ୍ଲେମ୍, ସେ ଛୋଟିଆ ଛୁଆ 10 ବର୍ଷ ଛୁଆ, ସେ ଛୁଆର ତ ଦୁନିଆ ପ୍ରୋବ୍ଲେମ୍। ଆଖିକୁ ବିଶ୍ୱାସ ହେଉନି। ଏ ପରିବାର ଦୁଃଖ କଥା ଶୁଣିଲେ ଆପଣଙ୍କ ଅନ୍ତରଟା ବି କାନ୍ଦି ଉଠିବ। ଏହି ପରିବାରର ସମସ୍ତେ ରୋଗାକ୍ରାନ୍ତ, ରୋଜଗାର ବୋଲି କିଛି ବି ନାହିଁ, ଆଉ ନିଜ ନିଜର ଚିକିତ୍ସା ପାଇଁ ଡାକ୍ତରଖାନାକୁ ଯିବାକୁ ଅର୍ଥ ବା କୁଆଡ଼ୁ ଆଣିବେ। ଏ ପରିବାର ଆଜି ଅସହାୟ ଓ ନିରୁପାୟ ହୋଇ ପଡ଼ିଛନ୍ତି, ଏ ସୁନାର ସଂସାରଟା ଭାସିଯିବାରେ ବସିଛି। ଚାରିଜଣ ଯାକ, ମୋ ମା ଅନ୍ଧ ଲୋକ, ଆଉ ମୋ ସ୍ତ୍ରୀ, ତାଙ୍କର ଟ୍ୟୁମର୍, ଥାଇରଏଡ଼୍, ଆଉ ଲିଭର୍ ଷ୍ଟୋନ୍ ହେଇଛି, ଆଉ ମୋ ପୁଅ ଜଣେ ସେଇ ଲିଭର୍, ତାଙ୍କର ଜଣ୍ଡିସ୍, ଆଉ ଏମିତିକା ମୁଁ ଖଟିବାକୁ ଯାଇପାରୁନାହିଁ। ଯିଏ ଯାହା ସାର ସାହାଯ୍ୟ କରୁଛନ୍ତି, ଏଇ ଗାଁ ଲୋକ କିଛି ସାହାଯ୍ୟ କରନ୍ତି, ଏମିତି ସାହି ପଡ଼ିଶା ଯିଏ ସାହାଯ୍ୟ କରୁଛନ୍ତି, ତାଙ୍କରି ସାହାଯ୍ୟ ଅନୁସାରେ ମୁଁ ଚଳୁଛି, ଆଉ ଏମିତିକା ସରକାରଙ୍କ ତରଫରୁ କିଛି ଚାଉଳପତ୍ର ମୋତେ ମିଳେ। ପାଣି ସାର ସେଇ ଭଙ୍ଗା ଘରେ ରହୁଛି, ଜରି ଫରି ପକେଇକି ରହୁଛି, ଆଉ ଯେରକମ ଆଉ ନିଜେ ତ ମୁଁ ଖଟିତେ ଯାଇପାରୁନାହିଁ। ପୁଅର ଭବିଷ୍ୟତ, ପୁଅ ପାଠ ପଢ଼ିବ, ତାକୁ ବି ପଢ଼ିପାରୁନାହିଁ, ଠିକ୍ ରକମ ମୋତେ ଡ୍ରେସ୍ ପତ୍ର ଆଣିକି ଦେଇପାରୁନାହିଁ, କି ତାକୁ ମୋତେ ଖାଇବାକୁ ଦେଇପାରୁନାହିଁ। ଏମିତି ଆମେ ସମସ୍ତେ ସାର ଏମିତି ସବୁ ରୋଗିଣା ହେଇକି ରହିଲେ, ଆମର ପରିବାର ଭିତରେ କେହି ଜଣେ ବି ସୁସ୍ଥ ନାହିଁ। ତେଣୁ ସାର ମୁଁ ଚଳିମି କେମିତି, ମୋତେ କିଛି ସାହାଯ୍ୟ କରନ୍ତୁ, ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କଲେ ମୁଁ ଚିର ଉପକୃତ ହେବି, ଆମ ପରିବାର ଭଲ ରହିବ। ହଁ ଦର୍ଶକ ବନ୍ଧୁ, ଏହି ଘଟଣାଟି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅନ୍ତର୍ଗତ ଦେବଭୋଗ ପଞ୍ଚାୟତର ଡୁମିଚକ ଗ୍ରାମର। ନିଆସି କୌରଙ୍କ ପରିବାର କଥା କହୁଛୁ, ବେଶ ହସଖୁସିରେ ପରିବାର ଚାଲିଥିଲା, ହେଲେ ଦୈବ ଦାଉସା ଜିଲ୍ଲା। ଆଜି ବୟସର ଅପରାହ୍ନରେ ବାର୍ଦ୍ଧକ୍ୟ ଅବସ୍ଥାରେ ରୋଗ ଯନ୍ତ୍ରଣାରେ ଛଟପଟ ହୋଇ ବୃଦ୍ଧା ମା ନିଆସି କୌର ମୃତ୍ୟୁକୁ ଅପେକ୍ଷା କରିଛନ୍ତି, କାରଣ ବାତ ଜ୍ୱର ରୋଗରେ ଆକ୍ରାନ୍ତ, ନା ଠିକ୍ରେ ଚାଲିପାରୁଛନ୍ତି, ନା ଠିକ୍ରେ ଗଣ୍ଡେ ଖାଇପାରୁଛନ୍ତି। ଆଜି ତାଙ୍କର ପୁଅ ଭାଗିରଥୀ କଅଁର ମଧ୍ୟ କାମଧନ୍ଦା କିଛି ବି କରିପାରୁନାହାନ୍ତି, କାରଣ ସେ ବି ଯକୃତ ରୋଗରେ ଆକ୍ରାନ୍ତ, ଏବଂ ସବୁଠାରୁ ରୋଗ ଯନ୍ତ୍ରଣାରେ ଛଟପଟେ ହେଉଛନ୍ତି ବୃଦ୍ଧା ମାଆର ବୋହୂ ଟୁନି କଅଁର, ଯିଏକି ପେଟରେ ତାଙ୍କର ଟ୍ୟୁମର ବଢ଼ିବାର ଯନ୍ତ୍ରଣା ସହିତ ଗଳାରେ ଥାଇରଏଡ଼୍ ରୋଗର କଷ୍ଟ। ଖାଲି ଏତିକିରେ ସରିନି, ପୁଣି ତାଙ୍କର କିଡ଼ନୀରେ ଷ୍ଟୋନ୍ ମଧ୍ୟ ବଢ଼ିବାରେ ଲାଗିଛି। ଆଉ ବାକି ରହିଲେ କୁନିନାତି ଚନ୍ଦ୍ରଶେଖର, ଯିଏକି ଖେଳକୁଦ ପାଠପଢ଼ା ବୟସରେ ସେ ମଧ୍ୟ ମା ସାଙ୍ଗରେ ଚିକିତ୍ସାଳୟକୁ ଯାଏ ଚିକିତ୍ସା ହେବା ଲାଗି, କାରଣ ସେ ମଧ୍ୟ ଲିଭର ଜଣ୍ଡିସ୍ ରୋଗରେ ଆକ୍ରାନ୍ତ। ତାଙ୍କ ପରିବାର ତ ସମସ୍ତଙ୍କୁ, ଭାଇ ଭାଉଜ ସମସ୍ତଙ୍କୁ ରୋଗ, କଟି ଛୁଆକୁ ବି ରୋଗ, ସେ ଡାକ୍ତର କତିକି ଯିବେ ଯେ ସେ ଡାକ୍ତର କତି ପଇସା ହେନେ ସିନା ଯିବେ, ଏଇଟା ଖାଇବା ପାଇଁ ବି ଭଲ ଖାଇପାରୁନାହାନ୍ତି। ତେଣୁ କରିକି ସରକାରକୁ ଏତିକି ଅନୁରୋଧ, ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ,
से जरको भल टे चली जाऊ घर ना से नुगा फुगा टांगिक रोचान जरी पकिक रोचान आउ भाई काम को जापारती दिने जीवे काम को चार दिन शुवे घर कतर पर छोट छोट छुआ केरको चलिए केरको रे सरकार जो साए भाई भी टे चली कि रोग नारी टे भल हम से भाउज भी बसिगने घर कत दायित्व बुझे किए तेना सरकार को एतिक अनुरोध ताकू सा कर सतरे भगवान जहाँ को दिंती छप्पर फाड़ी दिंती आउ जी गरीब से दांडर भिकारी जदि पर सरकार किंबा कौनसी अग्रणी संगठन सहयोग हाथ बढ़ाए ताहले ए परिवार रे पुणी हसखुशी फेरी आसिबो। बालेश्वर बालियापाल आशीष कुमार साहू रिपोर्ट अर्गस न्यूज़।